কি হবে দেয় না তুই কম জীবন আছে বলু ଏ ଜୀବନଟା ପଳେଇବି ଥେଲି କୋଉଠି କହିଲୁ ଥିଲି ସେଠି ତାଳ ଶୁଳେ ତାର ସଙ୍ଗେ କ'ଣ କରୁଥିଲୁ? ସେଇଠି ବଇଥିଲି ଟୋକାଟା ଗଲା ସେଠି ଝାଡ଼ା ବସିଲା ନା ମୁଁ ତ ଦେଖି ତା ସାଙ୍ଗରେ ପଳେଇଲି ସେ ଗଲା ମାଛ ମୁଁ ତ ସାଙ୍ଗେ ସାଙ୍ଗେ ପଳେଇଲି ମୁଁ କହିଲି ପିଲାଟା ଡରିବ କାଳେ ମୁଁ ତା ସାଙ୍ଗେ ସାଙ୍ଗେ ପଳେଇଲି ଡରିବ ଯେ ଆସେ ତା ଡର ବଣିଆଠୁ ଗଲି ବଣି କତିରେ ଦେଖିଲି ନାଁ କ'ଣ ହଁ ତୋ ନାଁ କ'ଣ? ନା ମୁଁ କହିବି କହିଲି ମୋ ବାପା ନାଁ ପଡ଼ିବ ତମେ କିଏ ଜାଣୁ? ଆମେ 3 ଜଣ ରହୁଛୁ ଟିକେ କିଏ କିଏ ରହୁଛ? ଏଇ ଧନ ଆଉ ଯେଉଁ ଡାଳପୁର ଝିଅଟି ଆମେ ସେ ଯେଉଁ ବୁଲୁ ତାଙ୍କ ଝରଣା କୋଉଠି ରହୁଛ? ସେ ବୋରିଙ୍ଗରେ ସେଠି ବୁଲୁଛୁ ସେ ବୋରିଙ୍ଗରେ ବର୍ଷା ହେଲେ ବୋରିଙ୍ଗରେ ପଶି ଯାଉଛି କି ସାର ଯାଇନା ଖାଉଛ କ'ଣ? ଖାଉଛି ବଣ ଯେ ଭୋଗ ଆଣି ସେ ଦେଉନ ବାରି ଫେରି ଭାତ ଦେଉନ ଦିଆ କ'ଣ ଠାକୁରଙ୍କ ଭୋଗ ଖାଇଦେଉଛ? ହଁ ଖାଇବୁନି ଭୋକ ହେଉଛି ସେମିତି କଷ୍ଟ ମତେ ଖାଉଛି ଠାକୁରଙ୍କ ଭୋଗ ଖାଇଦେଉଛ? ହଁ ଆଉ ବାଛୁରୀ ରହୁଛ? ବାଛୁରୀ ବୁଲୁଛ କାଳେ? ହଁ କିଏ ବାଛୁରୀ ହେଉଛି କିଏ ଚଣ୍ଡୀ ଭଳିଆ ଚାଲୁଛି କିଏ ଖୁସିରେ ହେଇକିନା ତମ ଘୁଗାଉଛି ଆଇଛ କାହିଁକି? ଆଇଥିଲେ ଟୋକାଟା ଯାଉଥିଲା ମାଛରେ ଏକଲା ମୁଁ ତାକୁ ଦେଖିଲି ମୁଁ କହିଲି ଧରିବ ବଣଟା ମୁଁ ତା ସାଙ୍ଗେ ସାଙ୍ଗେ ଚାଲିଗଲି ମୁଁ କହିଲି ତା ଡାକିରେ ନେଇଲେ ହଂସୁର ମହାରାଳୁ ସିଆଡ଼େ ସେଟା ମାଛ ହେଲା ମୁଁ ତା ସାଙ୍ଗେ ରହିଲି ଆଇଲା ମାଛ ନେଇକିନା ଆସି ପାଚିଲା ବାଡ଼ିରେ ମୁଁ ଆଇଲି ତା ସାଙ୍ଗରେ ଖଣ୍ଡେ ମାଛ ଦେଲାନି ସବୁ ଖାଇଲା ମୁଁ ସେଠି ବସି ବସି ଆଇଲି କିଛି ଆଉ ବୁଲିଲାନି ସେଇଠି ମାଛ ସବୁ ବୋଲିଲା ସେଇଠୁ ମୁଁ କ'ଣ କଲି ତା ସାଙ୍ଗରେ ସେଠି ବସିଲି ବାଡ଼ିଆଡ଼େ ବସି ବସି ସେ ଅନେଇଲି ଜମା ଦେଲାନି ମୁଁ ସେଇ ଦିନଠୁ ଆସି ରହିଛି ଖଣ୍ଡେ ମାଛ ଦେଲାନି ସବୁ ଖାଇଲା ଏତେ ମାଛ ଖାଇଲା ଗୋଟାଏ ଦେଲାନି ମୋତେ ମୋର ଭାରି ମନ ଥିଲା ମାଛ ଆସି ଦେଲାନି ଖାଇବ ମୁଁ କ'ଣ କରିବି ମୁଁ ଆଜି କାଲି ପଳେଇଲି ସୋମବାର ଆଜି ମୋ ରବିବାର ମୁଁ ରାତି ପଳେଇବି ତମର କେମିଟା ଖାଇଦେଇ ପଳେଇବି ସେମାନେ ସବୁ ଡାକିଲେ ମୁଁ ପଳେଇବି ମୁଁ ରହିବିନି ଆଉ ରହିଲେ କ'ଣ ହବ? ଲୋକ ଜାଣିକି ସମସ୍ତେ କ'ଣ କହିବେ ଲୋକ ଜାଣିଲେ କ'ଣ ହବ? ନା କେତେ ନାଁ ଗାଁ ପଡ଼ିବ ମୁଁ ରହିବି ନାଁ ଗାଁ ପଡ଼ୁ ଆଉ ପଳେଇ ଆଉଛୁ ନାଁ ଗାଁ ପଡ଼ୁ ତ ଗଲି କାହିଁ ଏତେ କଥା ଭାବୁଛ ସବୁ କହିଲ ଆଉ ମାଇଲେ କିଏ? ସେ ନିଜେ ଘରେ ପାଟି କଲେ ରସି ଦେଇ ମରିଗଲି ମୁଁ ଆଉ କିଏ ପାଟି କଲା? ଏ ବୋଉ ହରିକା ପାଟି କଲେ ପାଟି କ'ଣ ପାଇଁ ଗଲେ? ପାଟି କଲେ ଘର କରି ପାଟି ମୁଣ୍ଡ କେତେ ହେଉଛି ମୋ ରାଗ ଥିଲା ମୁଁ କ'ଣ କଲି ଦଉଥିଲି ମରିଗଲି ମୁଁ ସେଇଠୁ ମରିଯାଇ ମୋର ରହିଲି ଆତ୍ମା ବୁଲି ସେମିତି ପଡ଼ିଲେନି ଏତେ ମୁଁ ସବୁ ଦେଖୁଛି ଗଛରେ ବସି ଇଏ ଟୋକାଟା ଯାଇଥିଲା ସେମିତି ମାଛ ରାତିରେ ଯାଉଛି ମାଛ ଏକା ଯାଉଛି ତ ସାହସ ନିମସ ମୁଁ ସେ ଠିଆ ହେଇଥିଲି ସେ ଗଲା ସେ ଝାଡ଼ା ବସିଲା ଟାଙ୍କି କତିରେ ମୁଁ ତ ଲକ୍ଷ୍ୟ କରିକି ଟାଙ୍କି ସେ ବଡ଼ା ଗଛ ଖଡ଼ ଦେଲି ସେ ଭାବିଲା ବୋଧେ ମୁଁ ଭାବିଲି କ'ଣ ମୁଁ କହିଲି ବୋଧେ ଚଢ଼େଇଟା ଖଡ଼ ପର୍ଯ୍ୟାୟ ଇଏ ହେଉଛି ନା ଚିମିଣିଆ ସେ ଟୋକା ଚମକି ପଡ଼ିଲା ମୁଁ ତା ସାଙ୍ଗରେ ପଳେଇଲି ଆଉ ମୁଁ ପଳେଇଲି ରହିବିନି ଯାଇଥିଲି ବୁଲିଗଲି ଗଲି ସବୁ ଦେଖିଲି ପଳେଇ ଖାଇବା ପିଇବା କ'ଣ କର ଜ୍ୱର ହେଇଛି ଔଷଧ ଆଣି ଖାଇଦିଏ ପଳେଇବି ମୁଁ ରହିବିନି ଆଉ ଏତେ ଲୋକ ଏଠି ହେଇଛ କାହିଁକି ଛାନ ପଳେଇବି ଜ୍ୱର ଫର ଜୋର ହେଉଛି ପଳେଇବା ଆଇଥିଲା ପଳେଇବୁ କାହିଁ ରହୁନୁ ଆଉ କିଛି ନେବିନି ମୁଁ ଖାଇବି ଖାଲି ପଳେଇ କିଛି ନେବି କାହିଁକି ତମ ସାଡ଼େ ଦୋକାନ ଅଛି? ହଁ ଦୋକାନ ଅଛି ଷ୍ଟେସନାରୀ ଦୋକାନ ଆମେ ଯେଉଁ ମଲା ସବୁ ଦିନ ଷ୍ଟେସନାରୀ ଫେସନାରୀ ଆମକୁ ଆମେ ସେଟା ରଖିଦେଉ ତାକୁ ଏତେ ଦିନ ରଖିକି ଖାଉ ଏତେ ଦିନ ଖାଇବୁ ନାଇବୁ ସେ ଖାଇବୁ ଫୋପାଡ଼ି ଫୁଡ଼ି ବାରିଆଡ଼େ ଟିକେ ନାଗୁ ସେ ଗୋଟେ ନେଇ ଆସି ରାତିରେ ଆମେ ରାତିରେ ବୁଲୁନୁ ଗୋଟେ ସବୁ ବାରିଘର ବୁଲୁଛୁ ଦେଖୁନା ଆମ ସବୁ ଆମେ ସବୁ ଆଉ ଦେଖୁଛୁ ତମ ଝିଅ ନା ପୁଅ? ନାଇଁ କିଛି ମୋର ଅଭେର ପିଲାଟି ବାହା ହେଇଥିଲି ଆଉ ତମ ଝିଅ ଲାଗିଛି ନା ପୁଅ? ମଲୁ କାହିଁକି? ମଲି ଘଟି ପାଟି ମୁଣ୍ଡ କଲେ ପଳେଇଗଲି ସଦାରେ ପାଟି ମୁଣ୍ଡ କଲେ ତ ଗାଡ଼ି ଗଲେ ସବୁବେଳେ ବୁଲିଲି ପାଠ ସାଠ ପଢ଼ିଲିନି ସବୁବେଳେ ବୁଲିଲି ଆଡ଼େ ସାଡ଼େ ଘଟି ସବୁବେଳେ ଗାଡ଼ି କରି ଶୋଧିଲି ମାଇଲି ମୋ ରାଗ ଥିଲା ବଡ଼ ପିଲା ହେଲି ଛୋଟ ପିଲା ହେଲି ସେ କିଛି ହେଇନି ବଡ଼ ପିଲା ନା ଅଡ଼ିଏନି ଯେଉଁ ପିଲା ଦେଖିବେ ଏଡ଼େ ବଡ଼ଟା ମାଡ଼ ଖାଉଛି ହେଠି ମୁଁ କହିଲି ମୋ ହାତ ବାଜିଲା ମୁଁ କହିଲି ଚୁପ୍ତରେ ରସିଦେଲି ଘରେ ଟାଙ୍ଗି ହେଇଗଲି ସେଇଠୁ ମରିଗଲି ଜମା ମୋତେ ନେଇକି ବାଡ଼େଇଲା ଯେ କାହିଁ ବାଡ଼େଇଲା କାହିଁ ମଲୁ ଭଲ ପିଲାଟା ତୁ କାହିଁ ମଲୁ ସେଇଠୁ ମୁଁ କ'ଣ କଲି ସେ ବାଡ଼େଇଲା ମୁଁ କ'ଣ କରିବି ମୁଁ ତ ତୁମର ଫେରିଗଲା ଯାଏ ହଁ ଷ୍ଟେସନାରୀରେ ଯାଉଛି ସବୁ ଆମେ ଦେଖୁଛୁ ସେ ଯାଆନ୍ତି ସେ ଡାକିଲେ ଆମେ ଅନୁ ଛୁଇଁ ଯାଉ ସେ ଅନ୍ୟ ଦୃଷ୍ଟି ପକାଇ ସେ ତାଠୁ କଳାହାର କରିଦେଉ କାନ୍ଦ ଆଖି ଦୃଷ୍ଟିରେ ଆଉ ଫିଲ୍ମ ହଲ୍ ଛାଡ଼ ଅଛି ହଲ୍ ହଁ ହଲ୍ ହେଉନି ହଲ୍ ହେଉଛି କି ଫିଲ୍ମ ଏବେ ରଜରେ କି ଫିଲ୍ମ ପଡ଼ିଥିଲା କହିଲେ? ରଜରେ କ'ଣ ପଡ଼ିଥିଲା
ମୁଁ ଯାଏନା ଏତେ ଦେଖିବାକୁ ସେ ପିଲା ସବୁ ଦେଖିନି। ତମେ ସବୁ କେଉଁଠି ଆଇଲ ତମେ କେଉଁଠି ଥିଲ? ଆମେ ଆମେ ବା ଏଇଠି ବଇଥିଲୁ ତମ କ'ଣ ଏମିତି ହେଲା ସେ ଦୌଡ଼ି ପଳେଇଲୁ। ସେ ଝିଅଟା କିଏ ସେ ପଛରେ ଟର୍ଚ୍ଚ ମାରିଲା ସେ କିଏ? ସେ ଝିଅଟା କିଏ ମୁଁ ଦେଖିନି ତାକୁ। ସେ ମୋ କାକି ବା। କାକି? ସେ ତ ଦେଖାଉଥିଲା ଆପଣ ଆୟ ଦେଖିଲେ ତ କେଉଁଠି 3 ଦିନ ଆଇଲି ଦେଖିନେଲି। ଦେଖିନଥିଲା ମାୟା ଥିଲା କେଉଁଠି? ମୁଁ ଥିଲି ଘର ବନ୍ଧରେ ପଳେଇଥିଲି କେଉଁଠି ସେ ଦେଖିନା କେଉଁଠି କେଉଁ ଘରରେ ଦେଖିନି। ରହୁଛୁ କେଉଁଠି ତୁ? ରହୁଛୁ କେଉଁଠି ତୁ? ରହୁଛି କଇଁଆ ଗଛ ତେନ୍ତୁଳି ଗଛ ଅଛି ଏଇ ବଣ ଫଞ୍ଜ ଗଛ ସିଏ ଏତେ ରହୁଛି ଖଟା ହାତରେ ବେଶୀ ରହୁଛି। ଖଟା ଅଛି କଇଁଆ ଗଛରେ ଖଟା ଭଲ ଲାଗୁଛି। ସେ ଗୋଟେ ଆଇଲେ ପୁଣି ଗୁଡ଼ା ଗପିଲେ ମୁଁ କଥା ଗପୁଛି ସେ ଗପୁଛି କିଏ କିଏ ଗପୁଛି? ସେ ଗୋଟେ କିଏ ଆସି ଗପିଲା ସାର୍ କିଏ? ସେ ହେଉଛି ମୋର ଇଏ ବା ତୁ ଚିହ୍ନିନୁ ତାକୁ? ଆଜି ବୋଜା ନା ଆମେ ଟିକେ ଖାଇଦେବୁ ଭୋକ 3 ଦିନ କ'ଣ ଖାଇବୁ? କ'ଣ ଟିକେ ଦେବ ତ ଖାଇଦେବୁ ପରେ ଭୋକ ଉଠି ପାରୁନି ଉଠି ପାରୁନି। ସେ କିଏ କ'ଣ ଶୋଚଲା ସେ କିଏ ଶୋଚଲା କହୁଛି ଏଇନା ଦେଖିବ ମୋ ରୂପ ମୁଁ କ'ଣ କରିବି ତାର ଦେଖେଇଲୁ ସେ କ'ଣ ମାରୁଛି ମୋତେ ମୋତେ କାହିଁ ଛୁଇଁଲା ସେ କାହିଁ ଥିଲା ମାରୁଛି କ'ଣ ଛାଞ୍ଚୁଣି ନେବୁ ନା ପାଣି ବୋତଲ ନେବୁ? ସେ ମାରୁଛି ମୋତେ କାହିଁକି କିଏ ମାରୁଛି କିଏ କହିଲ? ମୁଁ ଜାଣେ କିଏ ମାରିଲା ମୋତେ ଢାଳେ ବସେଇଦେବି କ'ଣ ଜାଣିପାରୁନି ମୋ ଆଖି ଅନ୍ଧ ହେଇକି ମୁଁ ଦେଖିପାରୁନି ମାରୁଛି କ'ଣ କହିବି ଦେଉନୁ ମୁଁ କହେ ତୁମେ ଯାହା ଖାଇଦେବା ମୁଁ ସେ ଯାହା ଖାଇବି ନାଇଁ ସେ ପିଲା ଆସି ବସିବେନି ଡାକିବ ଛାଡ଼ ମୁଁ ଯାଏ ପଳାଏ ନାଇଁ ନାଇଁ ଆଉ ଗପିନି ଝିଅ ଭଲ ନାହିଁ ଯାହା ହେଇଛି କାଇଁ କାଇଁ ବସନି ତୁ ଆଣିଟା ଖାଇଥିଲି ମୁଁ ଯାଏ ଯିବୁ ଯଦି ପଳଉନୁ ଖାଇନି ଭୋକ ସେଦିନ ମଲେ ଦେଖି କହୁଛୁ ଯାଏ କାନ୍ଦୁଛୁ କାଇଁ? ମନ ପଡ଼ିଯାଉଛି ପିଲାବେଳ କଥା ସବୁ ସାଙ୍ଗସାଥି ଏଇ ବୁଲୁଥିଲି ଖେଳୁଥିଲି ଏଇନାକେ ମରିକି ନା ଏଠି ଜମକୁ ମାଡ଼ ଖାଉଛି କେତେ ମାଡ଼ ଖାଉଛି କ'ଣ କରିବି କାହିଁକି ମଲି ମୁଁ କହିଲି ନା କ'ଣ ନା କହିବିନି ଜମା ନା କହିଦି ପଳା ନହେଲେ ଏଇଖିନା ବାଡ଼େଇ ନା ମୋ ବାପା ନା ପଡ଼ିବ ନା ସମୟ ସିଧି ବାପା ଖରାପ କହିବି କିଛି ନା କହିବିନି ମୋତେ ବୋଧେ ମାର ପାଇଁ କହିବିନି ତେଣୁ ଦେଖିଲେ ମୁଁ ତ ଜାଣିବି ତୋ ନା କ'ଣ? ମୋ ନା ତ ଅରୁଣ ମୋ ବାପା ନା କହିବିନି କ'ଣ ନା ସେମାନେ ପାଟି କରି ମୋତେ କହିବ ତୁ ନାଁ ଯାଇଥିଲି ପୁଣି ନାଁ କହୁଛୁ ମଲୁ କେମିତି ମଲି ବାନ୍ଧିଲା ଧିକି ଗଟି ଗାଳି କଲେ ରହୁଛୁ କେଉଁଠି କହୁନୁ? କହୁଛି ସେ ବୋରିଂ ଘର ଛାଡ଼ଉଛନ୍ତି ସମସନରେ ସେୟା କହୁଛି ବୁଲି ଆଉଛି କୁଆଡ଼େ କୁଆଡ଼େ ସବୁ ବୁଲୁ ସବୁ କୁଆଡ଼େ କୁଆଡ଼େ ସେ ବଉଣରେ ବୁଲୁନୁ ଆଉ ସେ ଗାଁ ଫାଁରେ ବୁଲୁନୁ ସେ ହଁ ସେ ଟୋକା ଯାଇଥିଲା ହାଟକୁ ମୁଁ ତା ସାଙ୍ଗରେ ଯାଇଥିଲି ସେଠି ଚା ଖାଇଲା ମୋତେ ଟୋକା ଚା ଦେଲାନି ସବୁ ପିଲା ମୁଁ ତା ପଛରେ ଗୋଡ଼ଉଛି ହେଲେ ସେ ଯାଉନି ଆଉ ତା ଧୀରେ କିଏ ଆଇଛି ମୁଁ ବା ତା ଧୀରେ ଓଜନ କ'ଣ ହେଉଛି କହୁନି କ'ଣ ଯାଇଥିଲା ହାଟକୁ କହିଲୁ? କ'ଣ ପରିବା ନେଇଥିଲା ମୁଁ ତା ସାଙ୍ଗରେ ଯାଇଥିଲି କ'ଣ ଯାଇଥିଲା? କ'ଣ ସେ ନେଇଯାଇଥିଲା ହାଟକୁ ମୁଁ ଦେଖି ତା ସାଙ୍ଗେ ତ ଗଲି ସେ ବିକିଲା ସବୁ ଚା ଖାଇଲା ମୋତେ କିଛି ଦେଲାନି ତ ବରା ତ କିଛି ଖାଇନି କିଛି ନା ସେ ଖାଇନି ତାକୁ ଖାଇନି ସେ ଚା ଖାଇତେ ପଳେଇ ଟିକେ ଭଲ ଲାଗିଲାନି ମୁଁ ପଇଛି ସେଟା ଠିକ୍ କେମିତି ଭଲ ଲାଗିବ ମୁଁ ତା ସାଙ୍ଗରେ ଅଛି ତାକୁ ରହୁଛି ସାଙ୍ଗ ତୁ ଚା ପିଉଥିବୁ ନା ପାଟି ଯିବୁ ନା ନାଇଁ ଯା ପଳା ପଳଉନୁ ଯା ଆଉ ଟିକେ ଓକେ ମାନୁ ଓକେ ମାନୁ ସେ ଓକେ ମାନୁ ଗଦାର